Hi friends, Jay Jagannath. Welcome to my channel LGR Cooking and Vlogs. ଆଜି ଗୋଟେ ପ୍ରସିଦ୍ଧ ରେସିପି କରିବା, ଯାହାର ନାଁ ହେଉଛି ପଣସ କଠା ତରକାରୀ। ଚାଲନ୍ତୁ ତାହେଲେ, ପ୍ରଥମେ ପଣସକୁ ଏମିତି ଭଲ ଭାବରେ କାଟି ନେବେ। ହାତରେ ଟିକେ ତେଲ ଲଗେଇ ପଣସକୁ କାଟିବେ, ଯାହାଦ୍ୱାରା କି ଆପଣଙ୍କ ହାତ ଅଠା ହେବନି। ମୁଁ ଏଠି ଛୋଟ ଛୋଟ ସାଇଜ୍, ଟିକେ ଛୋଟ ଛୋଟ ସାଇଜ୍ର କାଟିଛି। ଆପଣମାନଙ୍କ ହିସାବରେ ଆପଣମାନେ ଚାହିଁଲେ ଯେମିତିଆ ଚାହିଁବେ, ସେମିତି ସାଇଜ୍ର କାଟିପାରିବେ। ତ ଏଠି ଆମ ବୋଉ କାଟୁଛନ୍ତି ବସିକି। ମୁଁ ବାସ୍ ଏତିକି ହିଁ ପଣସ ନେଇଥିଲି। ଆଉ ତା ପାଇଁ କେତେ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ କ'ଣ କରିଛି, ଗୋଟେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଯାଇଛି 2 ଚାମଚ। ସୋରିଷ ତେଲ, ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ରେ ବନେଇଛି। ଆପଣମାନେ ଚାହିଁଲେ ଖାଲି କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ବନେଇ ପାରିବେ। ତେଲ ଟିକେ ଗରମ ହେଇଗଲେ ସେଥିରେ କଟା ହେଇ ରହିଥିବା ପିଆଜକୁ ଦେଇଦେଇଛି। ଚାରୋଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ଯେମିତି ଚିକେନ୍ କିମ୍ବା ମଟନ୍ ତରକାରୀ କରନ୍ତି, ସେମିତି କରିବେ। ଦେଖିବେ, ୟାର ଟେଷ୍ଟଟା ବଢ଼ିଆ ଆସିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ, ଏଇଟାକୁ ଭେଜ୍ ମଟନ୍ ପ୍ରାୟତଃ କୁହାଯାଏ। କାହିଁକିନା ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ମଟନ୍ ବା ଚିକେନ୍ ସାଙ୍ଗରେ ସମାନ। ତ ଚାଲନ୍ତୁ, ଆଜି ସେମିତି ପୁରା ଟେଷ୍ଟି ବନେଇବା, ଯେମିତି ସେମାନଙ୍କୁ ମଟନ୍ ବା ଚିକେନ୍ ଖାଇଲା ଭଳିଆ ଲାଗିବ। ଏବେ ଦେଖନ୍ତୁ, ମୋର ପିଆଜ ବ୍ରାଉନ୍ କଲର୍ର ହେଇଗଲାଣି। ସେଥିରେ ମୁଁ ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ। ମୁଁ ଏଠି 1 ଇଞ୍ଚର ଅଦା ଆଉ 3 ବୁଦା ରସୁଣ ନେଇଛି। ରସୁଣ ଆମର, ଅଦା ରସୁଣ ପେଷ୍ଟ ଆମର ତଳୁ ନ ଲାଗିଯାଉ, ସେଥିପାଇଁ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛି। କାହିଁକିନା ଅଦା ରସୁଣର କଞ୍ଚା ବାସ୍ନାଟା ବହୁତ ଅଡ଼୍ ହେଇଥାଏ। ଏବେ ଦେଖନ୍ତୁ, ପୁଣି ମୋର ଅଦା ରସୁଣ ପେଷ୍ଟ ପୁରା ଭଲ ଭାବରେ ହେଇଗଲା ପରେ ସେଥିରେ ବାଟି ରଖିଥିବା ଟମାଟୋ ପିଉରେକୁ ଦେଇଦେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ପୁରା ରେଡ଼୍ ଟମାଟୋ। ଦେଖୁଥିଲେ ନା, କେତେ ରେଡ଼୍ ଥିଲା ସେ ପିଉରଟା। ତାପରେ ଚାରୋଟି କଞ୍ଚା ଲଙ୍କାକୁ ଭଲ ଭାବରେ, ସରି, ପୁରା ମଝିରୁ ଚିରିକି ବଡ଼ ବଡ଼ କାଟିକି ନେଇଯାଇଛି। ଘୋରେଇ ଘୋରେଇକି ଭଲ ଭାବରେ ମସଲାକୁ କଷି ନେବେ। ତାପରେ ଏବେ ଆମେ ଆଡ଼୍ କରିବା ଗୁଣ୍ଡ ମସଲା ସବୁ। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇଯାଇଛି। ଦେଖନ୍ତୁ, ଏବେ ମୁଁ ସବୁକୁ ଦେଇଦେଲି ଆଉ ଭଲ ଭାବରେ ଘାଣ୍ଟି ରହୁଛି। ମୋ ମସଲା ତଳୁ ନ ଲାଗିବା ପାଇଁ ସେଥିରେ ମୁଁ ଅଧ କପ୍ ପାଣି ଆଡ଼୍ କରିବି, ଯାହାଦ୍ୱାରା ମସଲା ସିଝିବାରେ ସାହାଯ୍ୟ ହୋଇଯିବ ଆଉ ତଳୁ ମଧ୍ୟ ଲାଗିବ ନାହିଁ। ଏବେ ଚାଲନ୍ତୁ, ଆଗ ପ୍ରୋସେସ୍କୁ ଯିବା। ଏମିତି ଆପଣ ଏଇ ପିତାପାତି ସାହାଯ୍ୟରେ ଟିକେ ଭଲ ଭାବରେ ଘାଣ୍ଟି ତାକୁ ଟିକେ ଘୋଡ଼େଇ ଘୋଡ଼େଇକା କଷେଇବେ ମସଲାକୁ, ଯାହାଦ୍ୱାରା ପାଉଡ଼ର ମସଲା ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୋର ମସଲାର ପୁରା ଅଏଲ୍ ସବୁ ଉପରକୁ ଉଠି ଆସିଲାଣି। ଏଇଟା ହେଉଛି ପରଫେକ୍ଟ ଟାଇମ୍। ଆମେ ଚାଲନ୍ତୁ, ଏବେ କାଟି ରଖିଥିବା ଆଳୁ ଆଉ ପଣସକୁ ଦେଇଦେବା। ଆପଣମାନଙ୍କର ଅପସନାଲ୍ ହେଉଛି ଆଳୁ। ଯଦି ଚାହାନ୍ତି ତାହେଲେ ଆଳୁ ଆଡ଼୍ କରିପାରନ୍ତି, ନଚେତ୍ ଖାଲି ପଣସରେ ମଧ୍ୟ ଏହି ତରକାରୀ କରିପାରିବେ। ଆପଣମାନଙ୍କୁ ଯଦି ପସନ୍ଦ ତ ଆଳୁ ଦେଇପାରିବେ। ମୋତେ ପସନ୍ଦ ତ ମୁଁ ଆଳୁ ଦେଇଦେଇଛି। ବେସିକାଲି ଆମ ଓଡ଼ିଆ ଘରେ ଆଳୁ ଦେଇକି ପ୍ରାୟ କରାଯାଏ। ଗାଉଁଲି ଷ୍ଟାଇଲରେ ଆପଣମାନେ ଦେଖିଥିବେ, ଆଳୁ ଦେଇକି କରାଯାଏ। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ମସଲାରେ ଭଲ ଭାବରେ ଆଳୁ ଆଉ ପଣସକୁ କଷେଇ ନେବେ। ଦେଖନ୍ତୁ, ଟିକେ ମଝିରେ ମଝିରେ ଘୋରେଇ ଦେବେ। 80% ସିଝିଗଲା ଭଳିଆ ପୁରା କଷେଇ ନେବେ। ଚିକେନ୍ ଯେମିତି କଷା ହୁଏ ଘୋରେଇକି, ସେମିତି କଷେଇ ଦେବେ। ଦେଖନ୍ତୁ, ଏବେ ତା ଦେହରୁ ଯେଉଁ ପାଣି ବାହାରୁଛି ପଣସର, ସେଇଥିରେ ହିଁ ସେ ହାଫ୍ କୁକ୍ ହେଇଯାଇଥିବ ଆଳୁ ଆଉ ପଣସ ସବୁ। ଏମିତି ରହି ରହିକା ଭଲ ଭାବରେ ପୁରା ଆଳୁ ଆଉ ପଣସକୁ କଷେଇ ନେବେ। ଏବେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଠି 2 ବଡ଼ କପ୍ ପାଣି ୟୁଜ୍ କରିଛି। ଆପଣମାନେ ଯେତିକି ଗ୍ରେଭି ଦରକାର, ସେତିକି ୟୁଜ୍ କରିପାରିବେ। ମୁଁ ଏଠି କେବଳ ସିଝେଇବା ପାଇଁ 2 କପ୍ ୟୁଜ୍ କରିଛି। ଏବେ ପ୍ରେସରର ଲିଡ଼୍ ବନ୍ଦ କରି ସିଟି ଆସିବା ପାଇଁ ଛାଡ଼ିଦେବେ। ଗୋଟିଏ ସିଟି ହେଇଗଲେ ଆପଣ ଆଡ଼େଇ ଦେବେ। ଦେଖନ୍ତୁ, ଏବେ ମୋର ସିଟି ଆସିଗଲା ପୁରା ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ମୋର ତରକାରୀ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ଚିକେନ୍ ତରକାରୀ ଭଳି ଦେଖାଯାଉଛି। ଏବେ ଲାଷ୍ଟକୁ ଲାଷ୍ଟ ଟଚ୍ ଦେଇଦେବା ଆମର ଧନିଆ ପତ୍ର। ଏବେ ଦେଖନ୍ତୁ, ଗ୍ରେଭି ବି ଯେତିକି ରହିବା କଥା ସେତିକି ଅଛି। ବେଶୀ ପାଣି ନାହିଁ କି ବେଶୀ କଷା ବି ହେଇନି। ଦେଖନ୍ତୁ, ଏବେ ରେଡ଼ି ମୋର ତରକାରୀ। ଚାଲନ୍ତୁ, ଏବେ ଗୋଟେ ଜାଗାକୁ ସର୍ଭ କରିନେବା। ଆପଣମାନେ ଆପଣମାନଙ୍କ ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ମୋର କିଛି ସାହାଯ୍ୟ ଆପଣମାନଙ୍କର ହେଇପାରିଥିବ ଏଇ ଭିଡ଼ିଓଟି, ତେବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।